ସାର୍ ଆପଣଙ୍କ ପରିଚୟଟା ଦେବେ। ନମସ୍କାର, ମୋ ପରିଚୟ, ମୁଁ ଗଗନ ପଣ୍ଡା, ଭଦ୍ରକ ମୋ ଘର। ଆଉ ଯାତ୍ରାପାଟିରେ ଦୀର୍ଘ ଦିନର ରହଣି। ଆପଣଙ୍କର ଏଇ ଓଡ଼ିଆ ଯାତ୍ରା ଚ୍ୟାନେଲର ସବୁ କର୍ମକର୍ତ୍ତାମାନଙ୍କୁ ନମସ୍କାର ଜଣାଉଛି। ଅଗଣିତ ଦର୍ଶକମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ। କୁହନ୍ତୁ ସାର୍, ଆପଣଙ୍କ ଯାତ୍ରା କେବେ କେତେ ବର୍ଷ ହେଇଗଲା? ମୋର ଯାତ୍ରା ସଂସ୍ଥା 42 ବର୍ଷ ହେଇଗଲା। ମୋର ୟଙ୍ଗ ଷ୍ଟେଜ୍ରେ ମୁଁ କାଲକାଟାରେ ପାଠ ପଢ଼ୁଥିଲି। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଜୀ, ସିଏ ହେଉଛନ୍ତି ମୋ ମଉସା ସମ୍ପର୍କୀୟ। ତାଙ୍କର ନିଜସ୍ୱ ପାର୍ଟି ଥିଲା, ସିଏ ଡିରେକ୍ଟର ରାଇଟର ସବୁ ତ ଥିଲେ ସେତେବେଳେ। ଆଉ ମାଷ୍ଟେ ପଣ୍ଡା ମାଷ୍ଟେ ତାଙ୍କର ଜ୍ୱାଇଁ, ଯିଏ ସିଏ ମୋ ପାଖରେ ଯାଇକି ରୁହନ୍ତି କାଲକାଟା ଗଲେ। ଆଉ ସେତେବେଳେ ତାଙ୍କରି କଥା ଉପରେ ମୋର ଭାରି ଗୋଟେ ନିଶା ଆସିଗଲା, ମୁଁ ଯାତ୍ରା ସଂସ୍ଥାରେ ରହିବି। ଏମିତି ହାଇସ୍କୁଲରେ ଡ୍ରାମା କରିବା, କଲେଜ ପିରିୟଡ଼ ଡ୍ରାମା କରିବା, ଏଇସବୁ କରୁଥିଲି। ତାପରେ ମୁଁ ପଳେଇ ଆସିଲି ଯାତ୍ରା ସଂସ୍ଥାକୁ। ଆସିଲି ତ ଆସିଲି, ଆଉ ସେ ନିଶାଟା ତାପରେ ପରେ ପେଶା ହେଇଗଲା। ଯାତ୍ରା ସଂସ୍ଥା ତ ବହୁତ, ତଥାପି ମୁଁ ହିସାବ କରିଥିଲି 22ଟି ଯାତ୍ରା ସଂସ୍ଥାରେ ମୁଁ ରହିଲିଣି। ଆଜ୍ଞା, ଏହା ପୂର୍ବରୁ ମୁଁ ଇଷ୍ଟର୍ଣ୍ଣରେ ଥିଲି। ଇଷ୍ଟର୍ଣ୍ଣ ପରେ କରୋନାରୁ ଛାଡ଼ି ଦେଇଥିଲି ଯାତ୍ରା ସଂସ୍ଥା, ଘରେ ଥିଲି। ଛାଡ଼ି ଦେଇଥିଲି କ'ଣ, ଯାତ୍ରା ସଂସ୍ଥା ବନ୍ଦ ହେଇଯାଇଥିଲା, ମୁଁ ଘରେ ଥିଲି। ତାପରେ ପରେ ପାର୍ବତୀ କଣ୍ଟାକ୍ଟ ହେଲା। ଆଉ ଏତେ ବର୍ଷ ଯାତ୍ରା ଜୀବନ ବିଷୟରେ କ'ଣ ଏମିତି ଦୁଃଖ ରହିଛି? ଦୁଃଖ ବହୁତ କିଛି, କିନ୍ତୁ ସେ ଦୁଃଖକୁ ମୁଁ ଆଡ଼େଇ ଦିଏ। ଏଥିରେ ମୋର 42 ବର୍ଷର ଅଭିଜ୍ଞତା ଭିତରେ ମୁଁ ଜାଣିଛି, ଦୁଃଖ ତ ବହୁତ ଆସେ, କିନ୍ତୁ ତାକୁ ମୁଁ ଆଡ଼େଇ ଦିଏ। ସବୁ ଆଡ଼େଇ ଦେଇକି ମୁଁ ମୋ ରାସ୍ତାରେ ଚାଲେ। ଏଠି 4 ଖଣ୍ଡ ନାଟକରେ ମୁଁ ଭୂମିକା କରିଛି, 4 ଖଣ୍ଡ ନାଟକରେ। ଆଜ୍ଞା, ଆପଣଙ୍କ ହିସାବରେ ଆପଣଙ୍କ ସନ୍ତୋଷଜନକ ଚରିତ୍ର ମିଳିଛି? ହଁ, ବହୁତ ମିଳିଛି। ମୋର କେତେ ଖଣ୍ଡ ନାଟକ ଅଛି, ଯେଉଁଟା ଉତ୍ତରକୂଳରେ ବିଗତ ଦିନରେ ହେଇଥିଲା, ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ, କଳ୍କି ଆସୁଛି, ଏସବୁ ମୋର ହିରୋ ପିରିୟଡ଼ ନାଟକ ସେତେବେଳେ। ତାପରେ ସାତଶଙ୍ଖର ମୋର ଦୀର୍ଘ ଦିନ ରହଣି। ସାତଶଙ୍ଖରେ ମୁଁ ଭୂମିକା ପାଇଥିଲି ସଙ୍ଗୀନରେ, ରସରଙ୍ଗୀନରେ ନାଟକରେ ଗୋଟେ ବଡ଼ ଭାଇ ଚରିତ୍ର, ସେ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା। ଆଉ ଅନ୍ୟାନ୍ୟ ଚରିତ୍ର ଏମିତି ପାଇଛି କେତେ ଗୋଟେ, ବହୁତ ଗୁଡ଼େ। ଆପଣଙ୍କୁ ଏଜ୍ ଆକ୍ଟର ବହୁତ ଯାତ୍ରାନୁଷ୍ଠାନ ପରିଚୟ ଦେଇଛି, ଆଉ ନାଟକ କ'ଣ ଥିଲା? ମୁଁ ତ ରଘୁନାଥ ପଣ୍ଡାଙ୍କ ଛାତ୍ର, ପ୍ରଥମେ ପଣ୍ଡାମାଷ୍ଟ୍ରଙ୍କ ପାଟିରେ ହିଁ ମୁଁ ବହୁତ କିଛି ଫେମ୍ ପାଇଥିଲି ସେତେବେଳେ। ତାପରେ ତାକୁ ଛାଡ଼ିଲା ପରେ ସାହାଣୀରେ ଦୀର୍ଘ ଦିନ ଥିଲି ମୁଁ, ସାହାଣୀ ପରେ ଉତ୍ତରକୂଳ, ଉତ୍ତରକୂଳ ପରେ ମୋତେ କିଛିଟା ଲୋକଙ୍କର ଇଏ ମିଳିଥିଲା ସାତସଙ୍ଗରେ। ଆଜ୍ଞା, ଆପଣଙ୍କ ହିସାବରେ ସାତସଙ୍ଗ ଆପଣ ପରିଚିତ କରି? ଆଜ୍ଞା ଆଜ୍ଞା। ତ ଯେହେତୁ ଆପଣ ଦୀର୍ଘ ଦିନ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଗରୁ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ ସେତେବେଳର ଯାତ୍ରା ଆଉ ଏବେକାର ଯାତ୍ରା ଭିତରେ ଆପଣ କ'ଣ ଫରକଟା ଅନୁଭବ? ଆକାଶ ପାତାଳ ଫରକ ମୋର ସବୁ କ୍ଷେତ୍ରରେ, ଖାଲି ଯାତ୍ରା ନୁହେଁ, ଚଳଣି ରହଣି, ଯାତ୍ରା ସଂସ୍ଥାର ପରିଚାଳନା, ଇଏ ସବୁ, ଆଉ ଦର୍ଶକ, ଏମାନଙ୍କୁ ସବୁକୁ ସମୀକ୍ଷା କଲେ ବହୁତ ଆକାଶ ପାତାଳ ଭଳି ଫରକ ଲାଗେ। ସେତେବେଳକାର ପରିବେଶ ବର୍ତ୍ତମାନ ଟୋଟାଲ ନାହିଁ, ସେତେବେଳକାର ଚଳଣି ବର୍ତ୍ତମାନ ନାହିଁ, ଆଉ ସେତେବେଳକାର ଯାତ୍ରା ବର୍ତ୍ତମାନ ବି ନାହିଁ, ସବୁ ଫରକ। ଆଚ୍ଛା, ପୁଣି ଧରିବାକୁ ଗଲେ କ'ଣ, ଯେ ସବୁ ତ ପରିବର୍ତ୍ତନ ହେଉଛି, ତେଣୁ ଯାତ୍ରା ସଂସ୍ଥାର ପରିବର୍ତ୍ତନ ଆସୁଛି, ଏଇଟା କିଛି ନୂଆ କଥା ନୁହେଁ, ଚାଲିଛି, ସବୁ ପରିବର୍ତ୍ତନ ହେଇକି ବି ଚାଲିଛି। ଥାଉ, ତଥାପି ଏବେ ଏବେ ଯେଉଁ ଦର୍ଶକମାନେ ଚାହୁଁଛନ୍ତି, କୁହନ୍ତି ଯେ ସେମାନେ ଯେଉଁଭଳି ନାଟକ ଦେଖିବା ପାଇଁ ଚାହୁଁଛନ୍ତି, ଆଜ୍ଞା, ସେଭଳି ନାଟକ ପାଉନାହାନ୍ତି, ଆଉ ଯାତ୍ରା ବି ଯଦି ହେଉଛି ସେଇ ଜଣେ ଦୁଇ ଜଣଙ୍କ ତିନି ଜଣଙ୍କ ଷ୍ଟାରଙ୍କ ଉପରେ କିମ୍ବା କାଷ୍ଟିଂ ହେଇଯାଉଛି, ହଁ ହେଉଛି, ଗୋଟେ ପାର୍ଟିରେ ଆପଣଙ୍କ ଗୋଟେ ଯାତ୍ରାନୁଷ୍ଠାନ ଯାତ୍ରା ନାଟକ ପରିବେଷଣ ପାଇଁ 12-13 ଜଣ 14 ଜଣ ଆର୍ଟିଷ୍ଟ ଆଜ୍ଞା ଦରକାର ହେଉଛି, ଆଜ୍ଞା, କିନ୍ତୁ ଯେତେବେଳେ ନାଟକଟା ଆପଣଙ୍କର ଯାଉଛି, ନାଟକଟା ହଁ ସେ 2-3 ଜଣଙ୍କ ଉପରେ ହିଁ ଯାଉଛି ନାଟକ, ସେ ବିଷୟରେ କ'ଣ ମତ ରଖିବେ ଆପଣ? ସେ ବିଷୟରେ ମୁଁ ଆତ୍ମସମୀକ୍ଷା ବହୁତ କରେ, ଯେ ସେତେବେଳେକାର ଯେଉଁ ଯାତ୍ରା ସଂସ୍ଥା ଥିଲା, ସେତେବେଳେ ଯିଏ ଡିରେକ୍ଟର ରାଇଟର ପ୍ଲସ୍ ମାଲିକ, ସେମାନେ ସବୁ ଯାତ୍ରା ବିଷୟରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ସେ ନିଜେ ନାଟକ ଲେଖୁଥିଲେ, ଗୋଟେ ନାଟକ ଲେଖିବା ପାଇଁ ତାଙ୍କୁ ବର୍ଷେ 1.5 ବର୍ଷ 2 ବର୍ଷ ଏମିତି ବି ସମୟ ଲାଗୁଥିଲା। ଏବେକାର ଯେଉଁ ନାଟକ ଆମେ ଯେଉଁଥିରେ ଆମେ କାମ କରୁଛୁ, ସେ ନାଟକକାରମାନେ ଆସୁଛନ୍ତି, ଏଇଠି ପେପର କିଣିବେ, କଲମ କିଣିବେ, ଏଇ 6-7 ଦିନ ଭିତରେ ନାଟକ ପୁରା ମୁଣ୍ଡି ମାରିଦେବେ, ପଳେଇବେ। ତେଣୁ ସିଏ ଦେଖୁଛନ୍ତି ଆମକୁ ଏତେ କାମ କରିବାକୁ ସମୟ ନାହିଁ,
ये संस्था भितर जो दु तीन जन रहीगले बैनर बा जो मानक दर्शक खोजुं तरह बेस करते से नाटक मुंडी मारदे पलैले सी आ समस्त चाहला भर पिस्थित ना एमती है कि नाटक सब व्यतिक्रम हो जाए जोटा दर्शक को कौटा छुँच कौटा छुँ ना एमती हो मोर प्रिय नाट्यकार थे अंत ओझा चलीगले एवं जीवन जाना मुझे बहुत प्रिफर करे सुधांशु नायक मुझे बहुत सम्मान दिए नाट्यकार हिसाब आज्ञा डायरेक्टर हिसाब तो बहुत सारे अच्छा मानने हिसाब से कहीहबनी मोर बेस्ट डायरेक्टर मो मन मन भावे राम प्रतिहारी तापर विनोद राउत आउ से धरवाक गले पुराणा रघुनाथ पंडा फकीरमोहन साहाणी आर्तबंधु राउत राय एम तो सब मोपाई बड़ बड़ डायरेक्टर मास्टर आज्ञा मो घर मो स्त्री आन पु पु मान जब कर निश्चित भाव निश्चित भाव आगु आम जात्रा संस्कृति जहाँ था बर्तमान से गुड़ाक सब जमी नटे छिंडा गुड़ी भाई बर्तमान आउ ये अश्लीलता को खाली दर्शक पसंद करा नुह ये अश्लीलता को मालिक मैंने भी प्रश्रय दूसरी बेपारपाई आउ दर्शक मैंने तो सहज हो हाला हे किसी दर्शक सब दर्शक पसंद करते आज पर्यटन रेक डैन्स नेकेड रेक डैन्स को मुझे आखि उठे चाहे नहीं मुझे ग्रीन रूम भितर बस मुझे देखे नहीं रेक डैन्स मोर पसंद नुह से सब द्विअर्थबोधक संलाप ये जो नाटककार मान दौंस तार मु घोर विरोधी कॉमेडी कॉमेडी मीन्स कौन आउ अन्य किछे नाही केवल खाली से खराब संलाप कहले कॉमेडी हम लोक हसबे अन्यतर लोक हसबे से बाबद मुंड खर्च करवा नाटककार बहुत कम मुझे देखा पाँच अच्छा ना नुहे अच्छा कि बहुत कम ये सर मो मतामत मुझे समस्त क्या कहीपुर मो मतामत फिल्म रे जमी सेंसर बोर्ड रोचे आम ओडिया जत्रार सेम गोटे सेंसर बोर्ड हाँ से बुलिक देखते रियल सेल पीरियड में कौ नाटक ठीक कौ नाटक भूल कौ थे अश्लीलता अच्छी से गुड़ा सब बैन करा जाता गोटे सुस्थ सुंदर नाटक बाहर को आसता जोटा कि पर सहित बसिक जन दर्शक देखिपर यह नाटक हवा उचित आईटा हो पार ना के भी संभव नुहे मत भल पाता दर्शक मान को मोर तो मुंड नुआ प्रणाम से मैंने यमी भल पाइबा मो पर रखि था शेष पर्यंत चेष्टा करय करने भगवान इच्छा जीक दिन थी आगे आसुवि जिते अब्याहत नहीं जी से समस्त पुणी मुझे दूरे जी ओडिया जात्रा संस्कृति एमती बंचिक थाऊ आस्ते आस्ते परिमार्जित हो लोक पुणी पसंद करूँ जमी आगु पसंद करते सेमती पसंद करूँ भल भल अभिनेता अभिनेत्री या भितर सृष्टि हूँ जो न्यू कमर्स मैंने से मैंने लगन रखु या दर्शक मान पाखे आदृत हूँ मोर भगवान को ये प्रार्थना।